କୁହାଯାଏ ବଡ଼ ଘର ବଡ଼ ଗୁମର କଥା। ଯାହାର ସଦ୍ୟତମ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ରାଜ ପରିବାରରୁ। ବରିଷ୍ଠ ବିଜେଡି ନେତା ଆନନ୍ଦୁଦେ ସିଂଦେଙ୍କ ପୁଅ ଅର୍କେଶଙ୍କ ବିରୋଧରେ ବହୁ ଆଦୃ ଜାଣିଛନ୍ତି ନିର୍ଯାତନା ସହିତ ଏକାଧିକ ସାଂଘାତିକ ଅଭିଯୋଗ। ସ୍ୱାମୀ ଅର୍କେଶ ତାଙ୍କଠୁ ଡିଭୋର୍ସ ମାଗିବା ସହିତ 2019 ନିର୍ବାଚନ ବେଳେ ଶ୍ୱଶୁର ଟଙ୍କା ମାଗିଥିବା ଆରୋପ ଲଗାଇଛନ୍ତି ଆଦ୍ରିଜା। ସେହିଭଳି ଆଉ ଏକ ବଡ଼ ଘର ଗୁମର ହେଉଛି ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କ ଘର କଥା। ଅଭିଯୋଗ ଆସିଛି ତାଙ୍କ ବିରୋଧରେ ସ୍ୱାମୀ ଶାଶୁ ଶ୍ୱଶୁର ମିଶି ନିର୍ଯାତନା ଦେଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବହୁ ରୋନାଲି। ଯୌତୁକ ଦାବିରେ ଶାଶୁଘର ପକ୍ଷରୁ ତାଙ୍କ ଉପରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି। ସେପଟେ ବିଧାୟକ ଶଶିଭୂଷଣ କିନ୍ତୁ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ରୋନାଲି ବେହେରା ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଜୟଶ୍ରୀ ମହାପାତ୍ର ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପାର୍ଥସାରଥୀ ଏ ନାୟକ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ରୋନାଲି, ମୁଁ ଆପଣଙ୍କଠାରୁ ନିଶ୍ଚିତ ରୂପେ ଆଗେ ଆରମ୍ଭ କରିବାକୁ ଚାହିଁବି ଏବଂ ଏକ ଝିଅ ହିସାବରେ ମୋର ମଧ୍ୟ ଆପଣଙ୍କ ପାଇଁ ଏକଦମ ସମ୍ବେଦନା ଅଛି। ମୁଁ ଆପଣଙ୍କ ମାମଲାକୁ ନେଇକି କିନ୍ତୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ହ୍ୟାଲୋ ରୋନାଲି, ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଶଶିଭୂଷଣ ବେହେରାଙ୍କ ବାବଦରେ, ଆପଣଙ୍କ ସ୍ୱାମୀଙ୍କ ବାବଦରେ? ସେମାନେ ମୋତେ ପଇସା ପାଇଁ, ସୁନା ଗହଣା, ପୁରୁଣା ସୁନା ପାଇଁ ସେମାନେ ଟର୍ଚର୍ କରିବା ଷ୍ଟାର୍ଟ କଲେ, ଯେଉଁଟାକି ଆଗକୁ ହଜବେଣ୍ଡଙ୍କର ଯେଉଁ ଅଲଗା ମ୍ୟାରିଟାଲ୍ ଆଫେୟାର୍ସ ଥିଲା, ମୁଁ ସେଇ ଜିନିଷ କହିଲାରୁ ଆହୁରି ଟର୍ଚର୍ କଲେ। ଖାଇବା ପିଇବାରେ ହଇରାଣ କରନ୍ତି ମୋତେ, ଘର ଝାଡ଼ୁ କରିଥିବି, କାମ କରିଥିବି ଡବଲ, ପୁଣି ଆଉ ଥରେ କରେଇବେ। ଏସବୁ ଜିନିଷ ବହୁତ କଲା ପରେ ମୁଁ ଆଉ ଲାଷ୍ଟ ଯେଉଁଦିନ ଆସିଲି ସେଦିନ ହଜବେଣ୍ଡଙ୍କର ଯାହା ବି କନ୍ଭରସେସନ୍ ସେ ଝିଅ ସହିତ ହୁଏ, କିନ୍ତୁ ସେ ମୋ ନାଁରେ ଯେହେତୁ ଗପିଲେ ମୁଁ ସେଇଗୁଡ଼ା ଶୁଣିଲି। ମୁଁ ତାଙ୍କୁ ଘରେ ବି ଜଣେଇଲି ଯେ ସ୍ତ୍ରୀର ସମ୍ମାନ ରଖୁନାହାନ୍ତି, ଏଭଳିଆ କଥାବାର୍ତ୍ତା କରୁଛନ୍ତି, ଏଟା ଠିକ୍ ନୁହେଁ, ଆପଣ ଟିକେ ବୁଝନ୍ତୁ। ଆପଣ କେବେ ଜାଣିଲେ ମ୍ୟାଡମ୍? ତାଙ୍କୁ ବୁଝେଇବା ପରିବର୍ତ୍ତେ ମୋତେ ପାଟି କଲେ ରାତି 2ଟା ପର୍ଯ୍ୟନ୍ତ। ସେମାନେ ମୁଁ ତ ଜାଣିଲିଣି ବହୁତ ଦିନରୁ ଜାଣିଲିଣି, ତାଙ୍କୁ ସେଇ କଥା କହିଲି ବି, କିନ୍ତୁ ସେମାନେ ମୋତେ ସେଇ କଥାକୁ ଆକ୍ସେପ୍ଟ ନ କରିକି କିଛି ବି ତାକୁ ମାନେ ମୋତେ ଓଲଟି ଆହୁରି ଗାଳି ଦିଅନ୍ତି। ତ ସେ ଭାବିଲେନି କି ଗୋଟେ ବୋହୁ ଏତେ ବଡ଼ ଜିନିଷ ତା ହଜବେଣ୍ଡ ନାଁରେ କହୁଛି, ଆଟଲିଷ୍ଟ କିଛି ତ ସତ ଥିବ ଭାବିକି ମାନେ ସେ ଜିନିଷ ନ କରିକି ସେମାନେ ମୋତେ ଓଲଟି ଗାଳି ଦିଅନ୍ତି। ମୋତେ ଏତେ ସବୁ ଟର୍ଚର୍ କଲା ପରେ ମୁଁ ସେଠୁ ବାଧ୍ୟ ହେଇକି ରେକର୍ଡିଂ କଲି। ତ ରେକର୍ଡିଂ କରିକି ତାଙ୍କୁ ଯେତେବେଳେ କହିଲେ ଏ କଥା, ସେମାନେ ମୋତେ ରାତି ସେଇଦିନ ରାତି 12ଟାରୁ ପାଖାପାଖି 2ଟା ପର୍ଯ୍ୟନ୍ତ ସେମାନେ ବହୁତ ଟର୍ଚର୍ କରିଛନ୍ତି। ବହୁତ ପ୍ରକାର କଥା କୁହନ୍ତି, ମୋର ଅଲଗା ଆଜ୍ଞା, ଯେଉଁଦିନ ଆପଣ ଆପଣଙ୍କ ଘରେ କହିଲେ ଶ୍ୱଶୁର ଘରେ ବା ଶ୍ୱଶୁରଙ୍କୁ ଶାଶୁଙ୍କୁ ଜଣାଇଲେ ଯେ ଆପଣଙ୍କ ସ୍ୱାମୀଙ୍କର ଆଉ କାହା ସହିତ ଆଫେୟାର ଚାଲିଛି ବୋଲି, ସେଇଦିନଠୁ ଆପଣଙ୍କ ଉପରେ ନିର୍ଯାତନା ଆରମ୍ଭ ହେଲା? ପ୍ରଣାଳୀ, ଯାହା ଆପଣ କହିବାକୁ ଚାହୁଁଛନ୍ତି? ହଁ, ସେଇଦିନଠୁ ଷ୍ଟାର୍ଟ ହେଲା। ପ୍ଲସ୍ ମୁଁ ଯେତେବେଳେ ମୋତେ ସୁନା ଗହଣା ଆଣିବାକୁ କହିଥିଲେ, ପୁରୁଣା ସୁନା ଆଣିବାକୁ କହିଥିଲେ, ମୁଁ ଆଣିପାରିନଥିଲି। ଆମକୁ ଭିଡ଼ିଓଗ୍ରାଫର ପାଇଁ ମାଗିଥିଲେ 2 ଲକ୍ଷ ଟଙ୍କା, ନଣନ୍ଦ ଆସିକି କହିଥିଲେ ଯେ ତମର 2 ଲକ୍ଷ ଟଙ୍କା ହେଇଛି ଦିଅ। ତ ମୁଁ ହଠାତ୍ କିଛି ବୁଝିପାରିଲି, ଆମର ତ ଭିଡ଼ିଓଗ୍ରାଫର ଆମର ଆସିଥିଲା, ଆମର କରିଥିଲା, ତାଙ୍କ ଭିଡ଼ିଓଗ୍ରାଫରକୁ ଆମେ କାହିଁକି ପଇସା ଦେବୁ? ତଥାପି ମୁଁ ଘରେ ସବୁ, ଯେହେତୁ ମୋ ସାଙ୍ଗରେ ସେତେବେଳେ ପର୍ଯ୍ୟନ୍ତ ବହୁତ ମାନେ ସେମାନେ ଟର୍ଚର୍ କଲେଣି, ମୁଁ ଘରେ ଜଣେଇଲି। ଘରେ ସେଠୁ ଭିଡ଼େଇଙ୍କୁ ବାପା କହିକିନା 60,000 ଟଙ୍କା ଟ୍ରାନ୍ସଫର ବି କରାହେଇଛି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହେଇଛି ନଣନ୍ଦଙ୍କ ଆକାଉଣ୍ଟକୁ। ତାପରେ ପରେ ମୁଁ ସେଠୁ ଭାବିଲି ତାଙ୍କର ମୋର ଆକାଉଣ୍ଟ ଗୋଟେ ଖୋଲେଇଲେ ମୋ ନାଁରେ ଗୋଟେ ଆସିବି। ଆଜ୍ଞା, ନଣନ୍ଦ ଆପଣଙ୍କର ବିବାହିତ? ହ୍ୟାଲୋ, ନାଇଁ, ନଣନ୍ଦ ବାହା ହେଇନାହାନ୍ତି, ସିଏ ଘରେ, ମୁଁ ଯେତିକି ଦିନ ଘରେ ଥିଲି ସେ ଘରେ ହିଁ ରୁହନ୍ତି। ଆପଣ କହୁଛନ୍ତି ଯେ ଆପଣଙ୍କ କିମ୍ବା ଆପଣଙ୍କ ସ୍ୱାମୀ ସବୁ କଥା ଭିତରେ କିମ୍ବା ଆପଣଙ୍କ ଘରେ ସେ ଅଧିକ ହସ୍ତକ୍ଷେପ କରୁଛନ୍ତି, ତା ମାନେ ରୋନାଲି, ଯାହା ଆପଣଙ୍କ କଥାରୁ ଲାଗୁଛି, ଆପଣଙ୍କର ଅଭିଯୋଗ ଏଇଆ କି? କିନ୍ତୁ ଶଶିଭୂଷଣ ବେହେରା ଯେ ବିଜେଡି ଯାହା ବି ଘରେ ଡିସାଇଡ୍ ହୁଏ ତାଙ୍କୁ ପଚାରିକି କରାଯାଏ, ନଣନ୍ଦକୁ ପଚାରନ୍ତି, ତ ଯୋଉଟା କି ମତେ କୁହନ୍ତୁ
ରୋନାଲି କୁହନ୍ତୁ। ଆଜ୍ଞା, ସେମାନେ ଯାହା ବି ଘରେ ଡିସିସନ ନେବେ କି କ'ଣ କିଛି କରିବେ ତାଙ୍କୁ ପଚାରିବେ, ଗାଳି ଦେବାର ଅଛି ତ ମୋତେ ସିଏ ତାଙ୍କୁ ହିଁ ବସେଇବେ, ସିଏ ହିଁ ମୋତେ ପଚାରିବେ। ଘରେ ଗାର୍ଡିଆନ ଅଛନ୍ତି, ଗାର୍ଡିଆନ ଯଦି କିଛି ମୁଁ ଯଦି କିଛି ଭୁଲ କରିଛି ସେମାନେ ପଚାରିଲେ ମେ ବି ଠିକ୍ ହେବ, କିନ୍ତୁ ତାଙ୍କ ଘରେ ନଣନ୍ଦ ହିଁ ମୋତେ ବାର ବାର ଗାଳି ଦେବେ, ଏମିତି ଏମିତି କହୁଛ, ଏମିତି କରୁଛ। ଆଉ ଦିନେ ବସିକି ମୋତେ କହିଲେ ଯେ ତମ ଘରୁ ସବୁ କଥା ଘରେ ଜଣଉଛ, କ'ଣ ପାଇଁ ଘରେ ସବୁବେଳେ ଆସିଲେ ଏଠି କାହିଁ କାନ୍ଦୁଛ, ଆଉ ତମ ବାପା ମା ତମେ ଘର ଛାଡ଼ିକି ଆସିଛ ମାନେ ବାପା ମାଙ୍କୁ ଶ୍ରାଦ୍ଧ ଦେଇକି ଆସିଛ, ଏଭଳିଆ କଥାବାର୍ତ୍ତା ଯେହେତୁ କରନ୍ତି ମୋତେ ଭଲ ଲାଗେନି। ମୁଁ ସେଇ ଜିନିଷ ଘରେ ବି ଜଣେଇଛି, ତ ଲାଷ୍ଟ ଯେଉଁଦିନ ଆସିଲେ ସେଦିନ ମୋତେ ବହୁତ ଇରିଟେଟ୍ କଲେ, ମାନେ ସେମାନେ ଇରିଟେଟ୍ ମାନେ ସେମାନେ ଫୋନ୍ ଆଣିକି ସାମ୍ନାରେ ସମସ୍ତେ ରଖିଲେ, ତାପରେ ସେମାନେ ଯାହା ବି ମୋତେ ପଚାରୁଥିଲେ ମୋତେ ଲାଗୁଥିଲା ଯେ ପ୍ରି ପ୍ଲାନ୍ କରିକି ଏମାନେ ରଖିଛନ୍ତି ଏଇସବୁ ଜିନିଷ ମୋତେ ପଚାରିବେ। ଜଣେଇଲି ତା ପରଦିନ ସକାଳୁ ବାପା ମୋତେ ଆସିକି, ହଁ ହଁ ସେଇ ରୁମ୍ରେ ରାତି 12ଟା ପରେ ମୋତେ ଯେତେବେଳେ ଡାକିଲେ କହିଲେ କି ବାପା କ'ଣ କଥା ହେବେ ବୋଲି କହିକି ମୋତେ ରୁମ୍କୁ ଡାକିଲେ, ରୁମ୍ରେ ଶାଶୁ ଶ୍ୱଶୁର ନଣନ୍ଦ ଆଉ ହଜବେଣ୍ଡ 4 ଜଣ ଥିଲେ। ତ ମୋତେ ଯେତେବେଳେ ନଣନ୍ଦ କହିଲେ ତମକୁ ମୁଁ ଯାହା ପଚାରିବି ହଁ ନାହିଁରେ ଉତ୍ତର ଦେବ, ମୁଁ ସେଠୁ କହିଲି ହଁ ନାହିଁରେ କେମିତି ଉତ୍ତର ଦେବ, ସେ କହିଲେ କି ନା ଏତେ କଥା କୁହନି ଯାହା ପଚାରୁଛି ହଁ ନାହିଁରେ ଉତ୍ତର ଦେବ। ତ ମୋର ଆଲିଗେସନ୍ ଥିଲା ଯେ ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ସହିତ ସମ୍ପର୍କ ଅଛି, ସେହି କଥା ସେମାନେ ନ ଉଠେଇକି ସେମାନେ ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି ଗାଳି ଦେଲେ, ମୋର ସାର୍ଙ୍କ ସହିତ ସମ୍ପର୍କ ଅଛି କହିଲେ, ଏସବୁ ଜିନିଷ ଗୁଡ଼ା କହିଲାରୁ ମୋତେ ଆଉ ଭଲ ଲାଗିଲାନି। ମୁଁ ତାଙ୍କୁ କହିଲି ବି ମୋତେ, କାହିଁକିନା ସେଠି କେହି ବି ମୋ ସପୋର୍ଟରେ ନଥିଲେ, ସମସ୍ତେ ଗାଳି କରୁଛନ୍ତି, ତ ମୁଁ ବାଧ୍ୟ ହୋଇକି ଶଶିଭୂଷଣ ବେହେରାଙ୍କର କହିବା କଥା ଗଲେ ଯେ ଆପଣ ମାତ୍ର ମାସେ 11 ଦିନ ହିଁ ତାଙ୍କ ଘରେ ରହିଛନ୍ତି ବା ଶ୍ୱଶୁର ଘରେ ରହିଛନ୍ତି, ତାପରେ ତ ବାପ ଘରକୁ ପଳେଇ ଯାଇଥିଲେ ବାପାଙ୍କୁ ଡାକିକି, ତ ଆପଣଙ୍କ ପ୍ରତି ଏତେ ନିର୍ଯାତନା କ'ଣ ସେ ମାସେ 11 ଦିନ ଭିତରେ ହେଇଛି? ନାଇଁ, ସେ ସମ୍ପୂର୍ଣ୍ଣ ମିଛ କଥା। କେତେ ଦିନ ଆପଣ ଶ୍ୱଶୁରରେ ରହିଛନ୍ତି? ନାଇଁ, ସେ ପୁରା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଆପଣ ବି ଘରେ ଗାଁକୁ ମୁଁ ଆସିଲେ ତ ଘରକୁ ଗାଁକୁ ଆସେ, ମୁଁ 5 ମାସ ରହିଛି, 5 ମାସ ରହିଛି, ଆପଣ ଯାହାକୁ ବି ପଚାରିବେ ମୁଁ ସେଇ 5 ମାସ ପରେ ହିଁ ଆସିଲି, ତାପରଠୁ ଆଉ ଯାଇନି। ସେମାନେ ଏସବୁ ଜିନିଷ ମିଛ କଥା ଗୁଡ଼ା କହୁଛନ୍ତି। ଓକେ, ଆପଣଙ୍କ ପାଖକୁ ଫେରୁଛି ରୋନାଲି। ଜୟଶ୍ରୀ ମହାପାତ୍ର ସାମାଜିକ କର୍ମୀ ଆମ ସହିତ ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ରାଜା ଘର କଥା ହେଉ କିମ୍ବା ଶଶିଭୂଷଣ ବେହେରାଙ୍କ କଥା, ଆମେ ଆଜି ଦେଇଛୁ ମଧ୍ୟ ବଡ଼ ଘର ବହୁ ବଡ଼ ଯାତନା। ରାଜା ଘରର ସେ ଗୁମର କଥା ହେଉ କିମ୍ବା ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଘରେ ଏଭଳି ଅନର୍ଥର କଥା ହେଉ, ୟାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେଉଁମାନଙ୍କ ନାଁ କହିଲେ ଶଶିଭୂଷଣ ବେହେରା ହୁଅନ୍ତୁ ବା ସେ କଲିକେଶ ବଲାଙ୍ଗୀରର ହୁଅନ୍ତୁ, ଏମାନେ ସବୁ ପ୍ରତିଷ୍ଠିତ ଲୋକ ହିସାବରେ ଗଣା ହୁଅନ୍ତି। ଏହାଙ୍କୁ ଷ୍ଟେଜ୍ରେ ଡକା ହେଇକି ସମ୍ମାନିତ କରାଯାଏ, ଏମାନେ ଅନ୍ୟକୁ ବି ଇଏ କରନ୍ତି, ପ୍ରତ୍ୟେକ ଷ୍ଟେଜ୍ରେ ଏମାନେ ପ୍ରାୟ ଥାଆନ୍ତି। କ'ଣ ପାଇଁ ଥାଆନ୍ତି ନା, ଏମାନେ ଗୋଟେ ପ୍ରତିଷ୍ଠିତ ଲୋକ ବୋଲି। ଏମାନଙ୍କ ପରିବାରର ଏଭଳିଆ କଥା ଯେଉଁଟାକି ଆଜି ସେ ଝିଅଟି କହୁଛି, ମୁଁ ଶୁଣୁଛି 5 ମାସ ମାତ୍ର ସେ ରହିଛି, ତା ଭିତରେ ତାକୁ ଏତେ ଭାବରେ ଟର୍ଚର୍ କରିଛନ୍ତି, ଏଭଳି ଭାବରେ ଟର୍ଚର୍ କରିଛନ୍ତି ଯେଉଁଟାକୁ ସେ ଡିନାଏ କଲେ ବି କିଛି ନିଆଁ ନଥିଲେ ଧୂଆଁ କେବେ ଉଠେନି। ହୁଏତ ସେ ଆଉ ଏଯାଏଁ ପ୍ରୁଫ୍ ହେଇନାହିଁ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଝିଅଟି ଯେ ଟର୍ଚର୍ ଏଇଟା ସ୍ପଷ୍ଟ ପ୍ରମାଣ, କାହିଁକିନା ସେ ଯେଭଳିଆ ଭାବରେ କହୁଛି ସେଥିରେ ଲାଗୁନି ଯେ ସେ କିଛି ମିଛ କଥା କହିଲା ଭଳିଆ। କହିକି ନଣନ୍ଦ ଶାଶୁ ଶ୍ୱଶୁର ନା ମୋ ପାଖକୁ କେସ୍ ଆସେ, ଆଜ୍ଞା ମୁଁ ତ ନିଜେ କେସ୍ ହ୍ୟାଣ୍ଡେଲ୍ କରେ, ତ ମୁଁ ଜାଣିପାରିବି ଯେ କେଉଁଟା ସତ କେଉଁଟା ମିଛ। ଏଥିରେ ହୁଏତ କିଛି କ'ଣ ଫ୍ୟାବ୍ରିକେସନ୍ ବୋଲି ଯଦି ଆପଣ କହୁଥିବେ ଥାଇପାରେ ନଥାଇପାରେ ମୁଁ କହିପାରିବିନି, କିନ୍ତୁ ସତ୍ୟତା ନିଶ୍ଚିତ ଭାବରେ ଅଛି ଏ କେସ୍ରେ, କାହିଁକିନା ସତ୍ୟତା ନଥିଲେ ଗୋଟେ ଲେଡ଼ି ଏତେ ଇଏ କରିକି ବାହାରେ ଆସିକି କହିପାରିବନି, ସାହସ ଭାବରେ କହିପାରିବନି। ଆଉ ଏଥିପାଇଁ ଏମାନେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଗଣା ହେଉଛନ୍ତି, ଆଉ ଯେଉଁମାନଙ୍କୁ ଆମେ ଏତେ ସମ୍ମାନ ଦେଉଛନ୍ତି, ସବୁ ସମାଜ ଏତେ ସମ୍ମାନ ଦେଉଛି ତାଙ୍କୁ ଷ୍ଟେଜ୍ ଉପରେ, ଏମାନଙ୍କୁ ନିହାତି ଭାବରେ ଉଚିତ ଶିକ୍ଷା ଦେବା କଥା ଆଉ ଦଣ୍ଡ ଦେବା କଥା, କାହିଁକିନା ମ୍ୟାଡ଼ାମ ଯାହାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ପତିଆରାର ଅଭାବ ନାହିଁ, ପ୍ରତିଷ୍ଠାର ଅଭାବ ନାହିଁ, ସେ ଘରୁ ପୁଣି ଯୌତୁକ ନିର୍ଯାତନା ବି ଦିଆଯାଉଛି ବୋଲି ଯାହା ଅଭିଯୋଗ ଉଠୁଛି। ମାନେ ଇନଷ୍ଟ୍ରକ୍ଟ କରୁଛନ୍ତି, ତାଙ୍କର ଯେଉଁ କରିଛନ୍ତି ଭିଡ଼ିଓ
ସେଠାରେ ବି ଏମାନେ ପଇସା ଦେବେ ବାଉଣ୍ଡ ଦେବା ପାଇଁ ଏମାନଙ୍କର ଅସୁବିଧା କ'ଣ ଅଛି? ଏମାନେ ତ ଏମିତି ବି ଯେଉଁ ରାଜନୀତି କରୁଛନ୍ତି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣୁଥିବେ ରାଜନୀତିର ବାଟ କେମିତି, ଏମାନେ କ'ଣ ପାଇଁ କରୁଛନ୍ତି, କେଉଁ ଭାବରେ କରୁଛନ୍ତି, ୟାଙ୍କର ଉଦ୍ଦେଶ୍ୟ କ'ଣ? ଦେଶ ସେବାର ତ କୌଣସି ଝଲକ ମୋତେ କେଉଁଠି ଦିଶେ ବି ନାହିଁ ସେଥିରେ। ତ ଯାହା ବି ହଉ, ଯେଉଁ ଭାବରେ ହଉ, କିନ୍ତୁ ଗୋଟେ ସାଧାରଣ ଝିଅଟିକୁ ତୁମେ ଯେତେବେଳେ ବୋହୁ କରିକି ଆଣିଲ, ତୁମ ପରିବାର ଗୋଟେ ହିସା ହେଲା, ଶାଶୁ ସେ ବି ତ ଆସିଥିବେ ନା ସେଠୁକୁ ଦିନେ ବାହା ହେଇକିରି ବୋହୁ ହେଇକିରି, ଆଉ ନଣନ୍ଦ ଯିଏ ଅଛନ୍ତି ସେ ବି ତ ଦିନେ କାହା ଘରକୁ ଯିବେ। ତ ଏଇ ଆଟିଚ୍ୟୁଡ଼ ସେମାନଙ୍କର ବଦଳୁ ନାହିଁ, ସେମାନେ ଏବେ ଏଇଭଳିଆ ଭାବରେ କେମିତି ବିହେଭ୍ କରୁଛନ୍ତି ଗୋଟେ ଝିଅଟାକୁ, ଯେଉଁ ଝିଅକି ଆଜି ଆସିକିରି ସମସ୍ତଙ୍କ ସାମ୍ନାରେ ତାର ଦୁଃଖ ବଖାଣୁଛି, ଆଉ ତାକୁ ମୁଁ ଭାବୁଛି ଯେ ୟାକୁ କୌଣସି ପ୍ରକାର ମାନେ ବାଟବଣା ନ କରିକି ରୋନାଲିଙ୍କର ଗୋଟେ ଛୋଟ ରିଆକ୍ସନ। ରୋନାଲି, ଆପଣ ଯେତେବେଳେ ପୋଲିସ ପାଖକୁ ଗଲେ, ଏଫଆଇଆର ଦେଲେ, ତୁରନ୍ତ ଆପଣଙ୍କୁ ସହଯୋଗ ମିଳିଥିଲା? ହଁ, ମୋତେ ସହଯୋଗ ସେମାନେ କରିଥିଲେ। ସେମାନେ ପ୍ରୋସିଡ୍ କରିବା ଟାଇମ୍ରେ ଯେହେତୁ ମୋ ଶ୍ୱଶୁର ଘର ଲୋକଙ୍କୁ ନୋଟିସ୍ ଯାଇଥିଲା, ସେମାନେ ଆଗରୁ କଣ୍ଟାକ୍ଟ କରିନଥିଲେ, ତାପରେ ଯେହେତୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ କହିଲୁ ଯେ ଆଉ ଆମେ ଏବେ ନେଗୋସିଏଟ୍ ଟିକେ କରିବାର ଅଛି, ଆମକୁ ଲାଗୁଛି ଯେ କିଛି ପଜିଟିଭ୍ ୱେରେ ଯିବ, ସେଥିପାଇଁ ଆପଣ ଟିକେ ଡିଲେ କରିଦିଅନ୍ତୁ। ସେପଟେ ଆଉ ଏକ ଘରେ ମଧ୍ୟ ବହୁ କାନ୍ଦୁଛି, ଏବଂ ଯିଏ ଆଜି ପ୍ରତିକ୍ରିୟା ଦେଇଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଅର୍କେଶ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। କେବଳ ଅର୍କେଶ ନୁହେଁ, ତାଙ୍କ ଦେଢ଼ଶୁର କଳିକେଶଙ୍କ କଥା କୁହନ୍ତୁ, କିମ୍ବା ତାଙ୍କ ଶ୍ୱଶୁର ଏୟୁ ସିଂ ଦେଙ୍କ କଥା କୁହନ୍ତୁ, ଏବଂ ସେ କହିବା କଥା କି ନା ଉତ୍ତରାଖଣ୍ଡ ନା ଓଡ଼ିଶା, କେଉଁଠୁ ତାଙ୍କୁ ପୋଲିସଙ୍କ ସହଯୋଗ ମିଳିନି, କାହିଁକି ମିଳୁନି, କେଉଁଠୁ ରହୁଛି ଅସୁବିଧା, ଇଏ ଆଇନଗତ ପ୍ରାବଧାନ କ'ଣ ଅଛି, ତା ପାର୍ଥସାରଥୀ ନାୟକଙ୍କ ଠାରୁ ଜାଣିବି।